ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, ଯଥା ଭାତ, ରୁଟି, ଚୁଡ଼ା, ମୁଢ଼ି, ମାଛ, ମାଂସ, ଫଳ, ମୂଳ, ପନିପରିବା ଇତ୍ୟାଦି ଏବଂ ନଳକୂଅ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛ। ଆମେ ଏହିସବୁ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି ସେ ବିଷୟରେ ଜାଣିବା। ପ୍ରଥମେ ଆମେ ଖାଦ୍ୟ କିପରି ଦୂଷିତ ହୁଏ ଜାଣିବା। ଖାଦ୍ୟ ବିଭିନ୍ନ କାରଣରୁ ଦୂଷିତ ହୁଏ, ଯଥା ବାସି ହୋଇଗଲେ, ଖାଦ୍ୟରେ ମାଛି ବସିଲେ, ଖାଦ୍ୟରେ ଧୂଳିମଳି ପଡ଼ିଲେ ଇତ୍ୟାଦି। ପିଲାମାନେ, ଖାଦ୍ୟ ପଦାର୍ଥ ବାସି ହୋଇଗଲେ କିମ୍ବା ବେଶୀ ଦିନ ବାହାରେ ରହିଲେ ତାହା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ନ୍ତି। ମାଛି ଏହିସବୁ ପଚାସଢ଼ା ଓ ଦୂଷିତ ପଦାର୍ଥରେ ବସିଥାଏ। ଫଳରେ ତା ଦେହର ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଯାଆନ୍ତି। ସେହି ମାଛି ଆମ ଖାଦ୍ୟରେ ବସି ସେଥିରେ ରୋଗ ଜୀବାଣୁ ଛାଡ଼ିଥାଏ। ଜୀବାଣୁ ଗୁଡ଼ିକ ଆମର ଖାଦ୍ୟ ସହିତ ଦେହକୁ ଗଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ବଜାରରେ ବିକ୍ରି ହେଉଥିବା ଫଳ, ପନିପରିବା ଆଦିରେ ଧୂଳି, ବିଭିନ୍ନ ରଙ୍ଗ ଓ ଜୀବାଣୁ ଲାଗି ରହିଥାଏ। ତେଣୁ ଏଗୁଡ଼ିକ ଭଲ ଭାବରେ ଧୋଇ ଖାଇବା ଉଚିତ। ଆମେ ସର୍ବଦା ତଟକା ଏବଂ ଗରମ ଖାଦ୍ୟ ଖାଇବା ଉଚିତ, କାରଣ ଏଥିରେ ରୋଗ ଜୀବାଣୁ ନଥାନ୍ତି। ଖାଦ୍ୟ କିପରି ଦୂଷିତ ହୁଏ ଜାଣିଲେ। ଏବେ ଆମେ ପାନୀୟ ଜଳ କିପରି ଦୂଷିତ ହୁଏ ଜାଣିବା। ପ୍ରଥମେ ଆମେ ନଦୀ ଜଳ କିପରି ଦୂଷିତ ହୁଏ ଜାଣିବା। ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ, ଯଥା ଗାଈ, ମଇଁଷି ଇତ୍ୟାଦି ଗାଧୋଇଲେ, ନଳିତା ପଚାଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁଙ୍କ ଶବ ପକାଇଲେ, ନଈ କୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ ଇତ୍ୟାଦି। ସେହିପରି ପୋଖରୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ, ଯଥା ପୋଖରୀ ହୁଡ଼ାରେ ଅଳିଆ ଆବର୍ଜନା ପକାଇଲେ ଓ ମଳତ୍ୟାଗ କଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ, ପୋଖରୀରେ ଗାଈ ମଇଁଷି ଗାଧୋଇଲେ, ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ ଇତ୍ୟାଦି। ସେହିପରି କୂଅ ଜଳ ବିଭିନ୍ନ କାରଣରୁ ଦୂଷିତ ହୁଏ, ଯଥା କୂଅ ପାଖରେ ବାସନ ମାଜିଲେ ଓ ଲୁଗା ସଫା କଲେ, କୂଅ ପାଖରେ ନାଳ ନର୍ଦ୍ଦମା ଓ ପାଇଖାନା ରହିଲେ, କୂଅ ପାଖରେ ଗାଧୋଇଲେ, କୂଅ ପାଖରେ ପଚାସଢ଼ା ମଇଳା ଜମା କଲେ, କୂଅ ପାଖରେ ଗଛ ରହିଲେ ଇତ୍ୟାଦି। କୂଅ ପାଖରେ ଉପରୋକ୍ତ କାର୍ଯ୍ୟ କରିବା ଦ୍ୱାରା ଦୂଷିତ ଜଳ ମାଟି ଭେଦି କୂଅ ପାଣିରେ ମିଶେ ଏବଂ କୂଅ ପାଣି ଦୂଷିତ ହୁଏ। ଏହାପରେ ଜାଣିବା ପାଇପ୍ ଜଳ କିପରି ଦୂଷିତ ହୁଏ। ସହରମାନଙ୍କର ପାଇପ୍ ପାଣି ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବର୍ଷା ଦିନେ ସେହି ପାଣି ବି ଗୋଳିଆ ଦେଖାଯାଏ। ବେଳେବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମାର ଅସନା ପାଣି ମିଶି ପାଣିକୁ ଦୂଷିତ କରିଥାଏ। ଏବେ ଜାଣିବା ନଳକୂଅ ଜଳ କିପରି ଦୂଷିତ ହୁଏ। କୂଅ, ପୋଖରୀ ଏବଂ ନଦୀ ଜଳ ଅପେକ୍ଷା ନଳକୂଅର ଜଳ ଅଧିକ ବିଶୁଦ୍ଧ। ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରନ୍ତି ନାହିଁ। ତେଣୁ ନଳକୂଅର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂଅ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂଅର ଜଳକୁ ଦୂଷିତ କରିଥାଏ। ତେଣୁ ଗଭୀର ନଳକୂଅର ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ଏବେ ଆମେ ଜାଣିବା ଦୂଷିତ ଜଳ ବ୍ୟବହାର କଲେ କି କି ରୋଗ ହୁଏ। ଦୂଷିତ ଜଳ ବ୍ୟବହାର କଲେ ପେଟ ରୋଗ, ଚର୍ମ ରୋଗ, ଗୃହପାଳିତ ପଶୁଙ୍କୁ ବିଭିନ୍ନ ରୋଗ ହୋଇଥାଏ। ପିଲାମାନେ, ତୁମେ ମନେ ରଖିବ ଯେ 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାଆନ୍ତି। ପାନୀୟ ଜଳକୁ ବିଶୁଦ୍ଧ କିପରି କରାଯାଇପାରିବ ଏବେ ସେ ବିଷୟରେ ଜାଣିବା। ଜଳକୁ ଫୁଟାଇଲେ ତାହା ଜୀବାଣୁମୁକ୍ତ ହୁଏ। ସେହିପରି ଜଳରେ ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡର, ପଟାସିୟମ ପରମାଙ୍ଗାନେଟ୍ ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ଏହା ମଧ୍ୟ ଜୀବାଣୁମୁକ୍ତ ହୋଇଥାଏ। ତୁମେ ଘରେ ବ୍ୟବହାର କରୁଥିବା ଫିଲ୍ଟର ପାଣି ମଧ୍ୟ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ନୁହେଁ। ତାହାକୁ ତୁମେ ଫୁଟାଇ କିମ୍ବା ସେଥିରେ ବିଶୋଧକ ପକାଇ ଜୀବାଣୁମୁକ୍ତ କରି ପିଇପାରିବ। ପାନୀୟ ଜଳ ବ୍ୟବହାର କରିବା ସମୟରେ କି କି ସାବଧାନତା ଅବଲମ୍ବନ କରିବା ଉଚିତ, ତାହା ଏବେ ଜାଣିବା। ପାଣିକୁ ଫୁଟାଇ ପିଇବା, ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା, ପାଣି ରଖୁଥିବା ପାତ୍ରରୁ ଡଙ୍କି ଦ୍ୱାରା କାଢ଼ିବା, ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା ନାହିଁ, ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ, ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ତାହେଲେ ପିଲାମାନେ, ଆଜି ଆମେ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ଏହି ଦୂଷିତ ଖାଦ୍ୟ ଖାଇଲେ ଓ ପାନୀୟ ଜଳ ପିଇଲେ କି କି ରୋଗ ହୁଏ, ପାନୀୟ ଜଳକୁ ବିଶୁଦ୍ଧ କିପରି କରାଯାଇପାରିବ ଏବଂ ପାନୀୟ ଜଳ ବ୍ୟବହାର ସମୟରେ କି କି ସାବଧାନତା ଅବଲମ୍ବନ କରିବା ଉଚିତ, ସେ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ଧନ୍ୟବାଦ। ଘରେ ରୁହ, ସୁସ୍ଥ